ମୁଁ Salkhan Murmu, ex member of parliament, Adivasi Sengel ଅଭିଯାନର ମୁଁ ରାଷ୍ଟ୍ରୀୟ ସଭାପତି। ଆମେ ଗୋଟେ ଚିଠି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ପଠେଇଲୁ। ଡିଏମ୍ ଯେ ମୟୂରଭଞ୍ଜରୁ ସେ ସବୁ ତହସିଲଦାରମାନଙ୍କୁ ଗୋଟେ ସର୍କୁଲାର ଦେଇଛନ୍ତି, ଅର୍ଡ଼ର, ଯେ କୁର୍ମୀ ମାହାତମାନଙ୍କୁ ଆଦିବାସୀ ବନେଇବା ପାଇଁ ସେମାନେ ସର୍ଭେ କରିକି ତାହାକୁ ରିପୋର୍ଟ ଜମା କରିବେ। ତାପରେ ସେ ରିପୋର୍ଟଟାକୁ କମ୍ପାଇଲ୍ କରିକି ଭୁବନେଶ୍ୱରକୁ ପଠାଯିବ। ସେଥିରେ ଆମେ ଅବଜେକ୍ସନ୍ ଆଜି ଲେଖିକି ପଠେଇଛୁ, କାରଣ ଆଜି ଯେଉଁ ମଣିପୁରରେ ହେଇଛି ହିଂସା ଚାଲିଛି, ପ୍ରାୟ 100 ଦିନରୁ ଉର୍ଦ୍ଧ୍ୱ ହେଇଗଲା। ତାର କାରଣ ହେଉଛି ଯେ ଆଗରୁ ମାନେ ପୂର୍ବତନରୁ ଯେଉଁମାନେ ଏସ୍ ଟି ସୂଚୀରେ ଥିଲେ, ନାଗା ଆଉ କୁକି, ତାଙ୍କର ଆବାଦୀ ହେଉଛି 42%। କିନ୍ତୁ ତା ଉପରେ ମୈତେଇ ଜାତି, ଯାହାର ଆବାଦୀ ପ୍ରାୟ 53 ଟୁ 54%, ସେମାନଙ୍କୁ ଆଦିବାସୀ ବନାଇବା ପାଇଁ ସରକାର, ସେଠିକାର ସରକାର, ହାଇକୋର୍ଟ, ସେମାନେ ଉଦ୍ୟମ କରୁଛନ୍ତି ଯେ ସେମାନଙ୍କୁ ଆଦିବାସୀ କରାଯାଉ। ତ କୁକି ଆଉ ନାଗା ଆଦିବାସୀ ଯେଉଁମାନେ original tribals who are in the schedule tribe list, ହିନ୍ଦୀରେ କହିବି କି मरता क्या नहीं करता, ତ ସେମାନେ ବାଧ୍ୟ ହେଇକି ଫାଇଟ୍ରେ ଓହ୍ଲିଗଲେ। ତ ବର୍ତ୍ତମାନ ଏଇଠି ଯେଉଁ ପବ୍ଲିକଲି ଓପେନଲି କୁର୍ମୀକୁ ଆଦିବାସୀ କରାଯିବା ପାଇଁ ସର୍ଭେ ଚାଲୁଛି, ତ ଆଦିବାସୀ ସାନ୍ତାଲ, ମୁଣ୍ଡା, ଉରାଓ ହୋ, ଭୂମିଜ, ଆମେ ଯେଉଁ ଅରିଜିନାଲ ଆସଲି ଆଦିବାସୀ, ଆମର ଚିନ୍ତା ଏଠେ ଯେ ଏଇମାନେ ଆଦିବାସୀ ହେଇଗଲେ ଆମର କ'ଣ ହେବ? ଆମର ଇଲେକ୍ସନ୍ ଅଧିକାର, ପଢ଼ା ଲେଖାର ଅଧିକାର, ଚାକିରି ଅଧିକାର, ଜମି ଅଧିକାର ସବୁ ଲୁଟମାଟ ହେଇଯିବ। ତ ସେଇ କାରଣରେ ଆମେ ମୁଖ୍ୟମନ୍ତ୍ରୀକି ଲେଖିଛୁ ଯେ ଏଟାକୁ ବନ୍ଦ କରାଯାଉ। ତାପରେ ଅନ୍ୟଥା ଏଇଠି ବି ଆମେ ମଣିପୁର ଭଳିଆ ଅବସ୍ଥାକୁ ଆଣିବୁ। ଆଉ ଆମେ ତିନିଟା ତାହାକୁ କନସର୍ନ ଦେଇଛୁ। ନମ୍ବର 1, ଯେ ତହସିଲଦାର ମାନେ ଏଇ କାମ ପାଇଁ ସକ୍ଷମ ନାହିଁ, they are not experts on this. Second, ଏଇ ପ୍ରକାର କାମ ପାଇଁ ସରକାରୀ ସ୍ଥାପିତ ଟ୍ରାଇବାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କିମ୍ବା ଆନ୍ଥ୍ରୋପୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କିମ୍ବା ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଆଉ national commission for schedule tribe, ଏମାନେ ସରକାରୀ ସଂସ୍ଥାନ ଦ୍ୱାରା ଏ ପ୍ରକାର ସର୍ଭେ କାମ ହୁଏ, କିନ୍ତୁ ଏଠି ସରକାର ଜବରଦସ୍ତି କରୁଛି। ତୃତୀୟ କନସର୍ନ ଆମେ ଏକ୍ଜିବିଟ୍ କରିଛୁ ଯେ ପଲିଟିକାଲ ପାର୍ଟି ମାନେ କେତେ ଗୁଡ଼ିକ ନନ୍ ଟ୍ରାଇବାଲ ମାନେ ଅଣୁ ଆଦିବାସୀମାନଙ୍କୁ ଆଦିବାସୀ ବନେଇବୁ ସେଇ ଲାଭ ଲାଲଚ ଦେଖେଇକି ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି। ତ ଆମେ ମାନ୍ୟ ମୁଖ୍ୟମନ୍ତ୍ରୀକୁ ବି ଲେଖିଛୁ ଏଇ ଚିଠିରେ ଯେ ବିଜେଡ଼ି ଯେମିତି ଏଇ କାମଟା ନ କରେ, ଯେ ଏଇମାନଙ୍କୁ ଆଦିବାସୀ ବନେଇବାର ଲାଭ ଲାଲଚ ଦେଇକି ଆମେ ଯେ ଆସଲି ଆଦିବାସୀ, ଆମେମାନଙ୍କର ଡେଥ୍ ୱାରେଣ୍ଟ ସିଗ୍ନେଚର ହେଉଛି ଏଇଟା, ଆମର ତ ନରସଂହାର ହେଇଯିବ। ତ ଏସବୁ କଥା ଆମେ ଆଜି ପଠେଇଛୁ। ଆଉ ଆମର ଇଚ୍ଛା, ଆମର ରିକ୍ୱେଷ୍ଟ ଯେ ମୁଖ୍ୟମନ୍ତ୍ରୀ ଏଇ କାମକୁ ଷ୍ଟପ୍ କରିକି ଡିଏମ୍ର ଯେଉଁ ନିର୍ଦ୍ଦେଶ ଜାରି ହେଇଛି ଏଟାକୁ ସେମାନେ ଷ୍ଟପ୍ କରିବେ ଆଉ ଶାନ୍ତି ପାଇଁ ଆଉ ଆସଲି ଆଦିବାସୀମାନଙ୍କୁ ନ୍ୟାୟ ଦେବେ। Thank you.